ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ପୁଣି ଗୋଟିଏ ସୁନ୍ଦର ଗପ ଶୁଣିବା। ସହରର ଉପକଣ୍ଠରେ ଜଣେ ସନ୍ଥ ରହୁଥିଲେ। ଜନଗହଳି, ଗାଡ଼ି ମଟର ଭିଡ଼ଠାରୁ ଏ ସ୍ଥାନଟି ଥିଲା ସମ୍ପୂର୍ଣ୍ଣ ମୁକ୍ତ। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଡେଙ୍ଗା ଡେଙ୍ଗା ଗଛ ଆଉ ଅଳ୍ପ କିଛି କୁଡ଼ିଆ ଘର। ନିଜ କୁଟୀରକୁ ଖୁବ୍ ପରିଷ୍କାର ପରିଚ୍ଛନ୍ନ ରଖୁଥିଲେ। ଚାରିପଟରେ ନାନା ରକମର ଫୁଲ, ଫଳ ଆଉ ପନିପରିବା ଗଛ ଆକର୍ଷଣୀୟ ଦିଶୁଥିଲା। ସନ୍ଥ ନିଜ ସନ୍ତାନ ପରି ସମସ୍ତ ଗଛଲତାର ସେବା ଯତ୍ନ ନେଉଥିଲେ। କୁଡ଼ିଆକୁ ଆସୁଥିବା ଅତିଥିମାନଙ୍କୁ ସନ୍ଥ ନିଜ ବାଡ଼ିରୁ ତୋଳିଥିବା ଫଳ ଆଉ ପନିପରିବା ବାଣ୍ଟି ଦିଅନ୍ତି। ଦିନର ଅନ୍ୟ ସମୟ ପୂଜା ପାଠରେ, ଶାସ୍ତ୍ର ଅଧ୍ୟୟନରେ ବିତି ଯାଉଥିଲା। ସନ୍ଧ୍ୟା ସମୟରେ ଆଖପାଖର ଲୋକ ତାଙ୍କ ପାଖକୁ ଛୁଟି ଆସୁଥିଲେ। ସନ୍ଥଙ୍କ ତୁଣ୍ଡରୁ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଶ୍ରବଣ କରି ଉପସ୍ଥିତ ଶ୍ରୋତାଗଣ ଖୁସି ହୋଇ ଉଠୁଥିଲେ। ଦିନେ ସକାଳୁ ସନ୍ଥ ପାଖ ବଜାରକୁ ଯାଇଥାନ୍ତି। ଏହି ସମୟରେ ଦୂର ସହରରୁ ଆସିଥିବା ଜଣେ ଯୁବକ ସହିତ ତାଙ୍କର ଭେଟ ହୋଇଗଲା। ଯୁବକଟି ସନ୍ଥଙ୍କ ବିଷୟରେ ଅଳ୍ପ ବହୁତ ଜାଣିଥିଲେ। ଯୁବକ ଜଣକ ମେଳାପି ଆଉ ମିଷ୍ଟଭାଷୀ ଥିଲେ। ମାତ୍ର ସ୍ୱଳ୍ପ ସମୟରେ ସନ୍ଥଙ୍କ ସହିତ ଖୁବ୍ ଭଲ ଭାବରେ ପରିଚିତ ହୋଇଗଲେ। ସନ୍ଥ ଯେତେବେଳେ ନିଜ କୁଟୀରକୁ ପ୍ରସ୍ଥାନ କଲେ, ଯୁବକ ବି ତାଙ୍କ ସହିତ ଧାଇଁ ଆସିଲେ। ପୂଜା ସମୟ ହେଇଯାଉଥାଏ। ଯୁବକକୁ ପାଣି ଗିଲାସଟି ଦେଇ ସେ ବସାଇବାର ଅନୁଗ୍ରହ କଲେ। ସନ୍ଥଙ୍କ ବ୍ୟବହାରରେ ଯୁବକ ଜଣକ ବହୁତ ଖୁସି ଥିଲେ। ସେ ସନ୍ଥଙ୍କୁ କିଛି ପଚାରିବାକୁ ଚାହୁଁଥିଲେ। ଏହି ସମୟରେ ଯୁବକ ଜଣକ ପ୍ରଶ୍ନ କଲେ, ଆଚ୍ଛା ମହାତ୍ମା, ସତରେ କ'ଣ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି? ଏ ପ୍ରଶ୍ନରେ ସନ୍ଥ ପୁରାପୁରି ନୀରବ ପଡ଼ିଗଲେ। ଯୁବକ ପ୍ରଶ୍ନ ପୁଣି କଲେ, ଆପଣ କ'ଣ ଆତ୍ମାକୁ ବିଶ୍ୱାସ କରନ୍ତି? ଏଥର ବି ସନ୍ଥ ନୀରବ। ଯୁବକ ନିଶ୍ଚିତ ହେଲେ, ସନ୍ଥ ପାଖରେ ଏହାର କୌଣସି ଉତ୍ତର ନାହିଁ ବୋଧେ। ଏଣୁ ସେ ବିଦାୟ ନେବାକୁ ବାହାରିଲେ। ଯୁବକ ଯିବା ପାଇଁ ଆଗକୁ ବଢ଼ିଲେ। ସନ୍ଥ ତାଙ୍କୁ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ନେଇଗଲେ। ଏହି ସମୟରେ ଯୁବକଙ୍କର ଆଖି ନିକଟରେ ଥିବା ଗୋଲାପ ଗଛ ଗୁଡ଼ିକ ଉପରେ ପଡ଼ିଲା। ସେ କହିଲେ, ଗୋଲାପ ଫୁଲର କି ଚମତ୍କାର ମହକ, ବହୁତ ବଢ଼ିଆ ବାସୁଛି। ସନ୍ଥ ପ୍ରଶ୍ନ କଲେ, ତୁମେ କ'ଣ ଫୁଲର ମହକୁ ଦେଖିପାରିଲ? ଯୁବକ କହିଲେ, ଭଲା, ଫୁଲର ମହକୁ କ'ଣ କେହି ଦେଖି ହୁଏ? ସନ୍ଥ କହିଲେ, ଟିକେ ପୂର୍ବରୁ ତୁମେ ପଚାରିଥିବା ପ୍ରଶ୍ନର ଏହା ହିଁ ଉତ୍ତର। ଏ ଜଗତରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଠିକ୍ ସେଇଭଳି କେହି ଦେଖିପାରନ୍ତିନି, କିନ୍ତୁ ଅନୁଭବ କରିପାରନ୍ତି। ସ୍ୱଚକ୍ଷୁରେ ଆମେ ଈଶ୍ୱରଙ୍କ ପ୍ରତିମାକୁ ଦେଖୁ, ହେଲେ ଆତ୍ମା ଈଶ୍ୱରଙ୍କ ଅସ୍ତିତ୍ୱକୁ ଅନୁଭବ କରିପାରେ। ତୁମେ ଯନ୍ତ୍ରଣାରେ କଷ୍ଟ ପାଉଥିବା ରୋଗୀର ଯନ୍ତ୍ରଣାକୁ କ'ଣ ଦେଖିପାର? ଯୁବକଟି ଏଥର ନିଜର ଉତ୍ତର ପାଇସାରିଥିଲେ। ସନ୍ଥଙ୍କ ପାଦଧୂଳି ମଥାରେ ଲଗାଇ ନିଜ ରାସ୍ତାରେ ଆଗକୁ ବଢ଼ି ଚାଲିଲେ। ସନ୍ଥ ଜଣକ ଈଶ୍ୱରଙ୍କୁ ନମସ୍କାର କରି ନିଜକୁ ଧନ୍ୟ ମନେ କଲେ। ତ ଏଥିରୁ ଆମେ କ'ଣ ଶିଖିଲେ? ବାସ୍ତବରେ ଈଶ୍ୱର ହେଉଛନ୍ତି ଏ ସାରା ସୃଷ୍ଟିର ମାଲିକ। ଏ ସାରା ସୃଷ୍ଟି, ସାରା ବ୍ରହ୍ମାଣ୍ଡକୁ ସେ ହିଁ ସୃଷ୍ଟି କରିଛନ୍ତି। ଏହି ସୃଷ୍ଟି ଭିତରେ ସେ ହିଁ ଅଛନ୍ତି। ତାଙ୍କର ଉପସ୍ଥିତି କି ତାଙ୍କର ଅସ୍ତିତ୍ୱକୁ ଆମେ କେବଳ ଅନୁଭବରେ ହିଁ ଜାଣିପାରିବା। ଆପଣଙ୍କୁ ଏହି ଗପଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ।